ଐତିହାସିକ ଭୁଲ ଯାହା ବର୍ଷ ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି। କଥାଟା କୋର୍ଟକୁ ଗଲା। ପ୍ରାୟ 4 ବର୍ଷ ଧରି ମାମଲା ଚାଲିଲା। କିନ୍ତୁ ଶେଷରେ କ'ଣ ହେଲା? କୋର୍ଟ ପାଇଁ ସେଇ ଲୋକ। ଆଚ୍ଛା, ସେପ୍ଟେମ୍ବର 5, ଏ ତାରିଖଟା ଶୁଣିଲେ ଆମ ସମସ୍ତଙ୍କ ମନକୁ ଗୋଟିଏ କଥା ଆସେ, ଶିକ୍ଷକ ଦିବସ, ନୁହେଁ କି? କିନ୍ତୁ କେବେ ଭାବିଛନ୍ତି, ଏହି ପାଳନ ପଛରେ ଗୋଟେ ବହୁତ ବଡ଼ ବିବାଦ ଲୁଚି ରହିଛି? ହଁ, ଚାଲନ୍ତୁ ଆଜି ସେହି କାହାଣୀ ଭିତରକୁ ଯିବା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦିନକୁ ଆମେ ଏତେ ଧୁମଧାମରେ, ଏତେ ସମ୍ମାନ ଦେଇ ପାଳନ କରୁଛୁ, ତାହା କ'ଣ ସତରେ ଗୌରବର କଥା, ନା ଏମିତି ଏକ ଐତିହାସିକ ଭୁଲ ଯାହା ବର୍ଷ ପରେ ବର୍ଷ ଧରି ଚାଲିଆସୁଛି? ଆଉ ଏଇ ପୁରା ବିତର୍କର କେନ୍ଦ୍ରରେ ଅଛନ୍ତି ଦୁଇ ଜଣ। ଗୋଟେ ପଟେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି, ଯାହାଙ୍କ ଜନ୍ମଦିନକୁ ଆମେ ଶିକ୍ଷକ ଦିବସ ବୋଲି ଜାଣୁ। ଆଉ ଅନ୍ୟପଟେ ଅଛନ୍ତି ସାବିତ୍ରୀବାଇ ଫୁଲେ, ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ଆଉ ଅନେକ ଲୋକଙ୍କ ମତରେ ଏହି ସମ୍ମାନର ପ୍ରକୃତ ଅଧିକାରୀ ହେଉଛନ୍ତି ସେ। ତ ଚାଲନ୍ତୁ, ପ୍ରଥମେ ଦେଖିବା ଏ କାହାଣୀ ଆରମ୍ଭ ହେଲା କେମିତି, ମାନେ ଶିକ୍ଷକ ଦିବସଟା ରାଧାକୃଷ୍ଣନଙ୍କ ନାଁ ସହ ଯୋଡ଼ି ହେଲା କେମିତି। କଥାଟା ଥିଲା 1962 ମସିହା। ଡକ୍ଟର ରାଧାକୃଷ୍ଣନ ସେତେବେଳେ ଭାରତର ରାଷ୍ଟ୍ରପତି। ତାଙ୍କର କିଛି ଛାତ୍ର ଆସିଲେ, କହିଲେ, "ଆମେ ଆପଣଙ୍କର ଜନ୍ମଦିନ ପାଳନ କରିବୁ।" ଏକଥା ଶୁଣି ରାଧାକୃଷ୍ଣନ କହିଲେ, "ଦେଖ, ଖାଲି ମୋ ଜନ୍ମଦିନ ପାଳନ କରିବା ବଦଳରେ ଯଦି ଏହି ଦିନଟାକୁ ଦେଶର ସବୁ ଶିକ୍ଷକଙ୍କ ପାଇଁ ପାଳନ କରାଯାଏ, ତାହେଲେ ମୋତେ ବହୁତ ଖୁସି ଲାଗିବ।" ବାସ୍, ସେଇଠୁ ହିଁ ଆରମ୍ଭ ହେଲା ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ଭାବେ ପାଳିବାର ପରମ୍ପରା। କିନ୍ତୁ କାହାଣୀଟା ଯେତିକି ସିଧାସାଧା ଶୁଭୁଛି, ସେତିକି ନୁହେଁ। ଏହା ପଛରେ କିଛି ବହୁତ ଗମ୍ଭୀର ଅଭିଯୋଗ ଲୁଚି ରହିଛି। ଆସନ୍ତୁ, ଏବେ ରାଧାକୃଷ୍ଣନଙ୍କୁ ନେଇ ଯେଉଁ ବିବାଦଗୁଡ଼ିକ ଅଛି, ସେଗୁଡ଼ିକ ଉପରେ ନଜର ପକାଇବା। ସବୁଠୁ ବଡ଼ ଆଉ ସାଂଘାତିକ ଅଭିଯୋଗ, ତାହା ହେଉଛି ସାହିତ୍ୟ ଚୋରିର, ମାନେ ପ୍ଲେଜାରିଜମ୍। ଆଉ ମଜାର କଥା ହେଉଛି, ଏହି ଅଭିଯୋଗ ଆଣିଥିଲେ ତାଙ୍କର ନିଜ ଛାତ୍ର ଯଦୁନାଥ ସିହ୍ନା। ତାଙ୍କ କହିବା କଥା, ରାଧାକୃଷ୍ଣନ ତାଙ୍କର ପୁରା ଡକ୍ଟରେଟ୍ ଥିସିସ୍କୁ ଚୋରି କରି ନିଜ ନାଁରେ ଛାପି ଦେଇଛନ୍ତି। ଏହାର ଟାଇମଲାଇନଟା ଟିକେ ଦେଖନ୍ତୁ। 1922ରେ ଯଦୁନାଥ ସିହ୍ନା ନିଜ ଥିସିସ୍ ଦାଖଲ କଲେ। ତାର କିଛି ବର୍ଷ ପରେ 1927ରେ ରାଧାକୃଷ୍ଣନଙ୍କର ଗୋଟେ ବହି ବାହାରିଲା, ଇଣ୍ଡିଆନ୍ ଫିଲସଫି ଭଲ୍ୟୁମ୍ 2। ଆଉ ଅଭିଯୋଗ ହେଲା ଯେ ଏଇ ବହିରେ ସିହ୍ନାଙ୍କ ଥିସିସ୍ରୁ ପୁରା ପାରାଗ୍ରାଫ ଉଠେଇ ଦିଆଯାଇଛି। କଥାଟା କୋର୍ଟକୁ ଗଲା। ପ୍ରାୟ 4 ବର୍ଷ ଧରି ମାମଲା ଚାଲିଲା। କିନ୍ତୁ ଶେଷରେ କ'ଣ ହେଲା? କୋର୍ଟ ବାହାରେ ଦୁଇ ପକ୍ଷଙ୍କ ଭିତରେ ଗୋଟେ ସେଟଲମେଣ୍ଟ ହେଇଗଲା। ମାନେ କେସ୍ ତ ସରିଗଲା, କିନ୍ତୁ ପ୍ରକୃତ ସତ କ'ଣ, ତାହା କେବେ ଜଣାପଡ଼ିଲା ନାହିଁ। ସତରେ କ'ଣ ରାଧାକୃଷ୍ଣନ ଚୋରି କରିଥିଲେ, ନା ଏସବୁ କେବଳ ନିଜର ପ୍ରଚାର ପାଇଁ ଯଦୁନାଥ ସିହ୍ନାଙ୍କର ଗୋଟେ ଚାଲ ଥିଲା? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବି ମିଳିନି। ହେଲେ କଥା ଖାଲି ସେଇ ଚୋରି ଅଭିଯୋଗରେ ସରିନି। ତାଙ୍କର ଚିନ୍ତାଧାରାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିଛି, ବିଶେଷ କରି ମହିଳାମାନଙ୍କ ବିଷୟରେ। ଆଉ ଏହାର ସବୁଠୁ ବଡ଼ ପ୍ରମାଣ ଦେଇଛନ୍ତି ତାଙ୍କ ନିଜ ପୁଅ ସର୍ବପଲ୍ଲୀ ଗୋପାଳ। ସେ ତାଙ୍କ ବାପାଙ୍କ ଉପରେ ଲେଖିଥିବା ବହିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ରାଧାକୃଷ୍ଣନ ଭାବୁଥିଲେ ଝିଅମାନଙ୍କର କାମ ହେଉଛି କେବଳ ବାହା ହେବା ଆଉ ପିଲା ଜନ୍ମ କରିବା। ଏତିକି ନୁହେଁ, ସେ ନିଜର ପାଞ୍ଚ ଝିଅଙ୍କ ବାହାଘର ସେମାନଙ୍କୁ ନ ପଚାରି ସେମାନଙ୍କ ଇଚ୍ଛା ବିରୁଦ୍ଧରେ କରିଦେଇଥିଲେ। ଏହା ସହିତ ତାଙ୍କ ଦର୍ଶନ ଉପରେ ମଧ୍ୟ ଅଭିଯୋଗ ରହିଛି। ସମାଲୋଚକମାନେ କହନ୍ତି, ତାଙ୍କ ଲେଖାରେ କେବଳ ଉଚ୍ଚ ଜାତିର ଲୋକଙ୍କ କଥା ଥାଏ, ସାଧାରଣ ଲୋକ ବା ତଳ ସ୍ତରରେ କାମ କରୁଥିବା ଶିକ୍ଷକଙ୍କ ସଂଘର୍ଷ ବିଷୟରେ କିଛି ବି ନଥାଏ। ଆଉ କିଛି ଲୋକ ଏହା ମଧ୍ୟ କହନ୍ତି ଯେ ସେ ହିନ୍ଦୁ ଧର୍ମକୁ ପାଶ୍ଚାତ୍ୟ ଲୋକଙ୍କୁ ବୁଝାଇବା ପାଇଁ ଏକ ଭିନ୍ନ ରୂପ ଦେଇଥିଲେ, ଯେଉଁଥିରେ ତାର ପ୍ରକୃତ ଗଭୀରତା କମିଯାଇଥିଲା। ହଉ, ତେବେ ରାଧାକୃଷ୍ଣନଙ୍କ କଥା ତ ଶୁଣିଲେ। ଏବେ ଆସନ୍ତୁ କାହାଣୀର ଅନ୍ୟ ପଟକୁ, ସେହି ମହିଳାଙ୍କ କଥା ଜାଣିବା, ଯାହାଙ୍କୁ ଅନେକେ ଏହି ସମ୍ମାନର ପ୍ରକୃତ ଅଧିକାରୀ ବୋଲି କହନ୍ତି। ସେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। କଳ୍ପନା କରନ୍ତୁ, ରାଧାକୃଷ୍ଣନଙ୍କ ଜନ୍ମର ପ୍ରାୟ ଏକ ଶତାବ୍ଦୀ ପୂର୍ବରୁ, ଯେତେବେଳେ ଝିଅ ପାଠ ପଢ଼ିବା କଥା କେହି ଭାବି ବି ପାରୁନଥିଲେ, ସେହି ସମୟରେ ଜଣେ ମହିଳା ଶିକ୍ଷାର ମଶାଲ ଧରି ବାହାରିଥିଲେ। ତାଙ୍କ ନାଁ ଥିଲା ସାବିତ୍ରୀବାଇ ଫୁଲେ। 18, ମନେ ରଖିବା ଭଳି ଏକ ସଂଖ୍ୟା, କାରଣ ସାବିତ୍ରୀବାଇ ଫୁଲେ ଆଉ ତାଙ୍କ ସ୍ୱାମୀ ଜ୍ୟୋତିବା ଫୁଲେ ମିଶି 18ଟା ସ୍କୁଲ ଖୋଲିଥିଲେ। ଆଉ କାହା ପାଇଁ? ସେଇ ଲୋକଙ୍କ ପାଇଁ ଯେଉଁମାନଙ୍କୁ ସେତେବେଳେ ପାଠ ପଢ଼ିବାର ଅଧିକାର ଦିଆଯାଉନଥିଲା। ଆଉ ତାଙ୍କର ସଂଘର୍ଷ କେମିତି ଥିଲା, ତାର ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ସେ ଯେତେବେଳେ ସ୍କୁଲକୁ ପଢ଼େଇବାକୁ ଯାଉଥିଲେ, ରାସ୍ତାରେ ଲୋକେ ତାଙ୍କ ଉପରକୁ କାଦୁଅ, ଏପରିକି ଗୋବର ଫିଙ୍ଗୁଥିଲେ ତାଙ୍କୁ ଅପମାନିତ କରିବା ପାଇଁ। କିନ୍ତୁ ସେ ହାରି ନଥିଲେ। ସେ ସବୁଦିନ ନିଜ ସାଙ୍ଗରେ ଆଉ ଗୋଟେ ଶାଢ଼ୀ ନେଇକି ଯାଉଥିଲେ। ସ୍କୁଲରେ ପହଞ୍ଚି ସେଇ ମଇଳା ଶାଢ଼ୀ ବଦଳାଇ ସଫା ଶାଢ଼ୀ ପିନ୍ଧି ପିଲାଙ୍କୁ ପଢ଼ାଉଥିଲେ। ଭାବନ୍ତୁ ତ, କିଭଳି ସମର୍ପଣ ଆଉ ସାହସ ଥିବ! କିନ୍ତୁ ସାବିତ୍ରୀବାଈ ଖାଲି ଜଣେ ଶିକ୍ଷୟିତ୍ରୀ ନଥିଲେ, ସେ ଥିଲେ ଜଣେ ସମାଜ ସୁଧାରକ, ଜଣେ କ୍ରାନ୍ତକାରୀ। 1848ରେ ଝିଅମାନଙ୍କ ପାଇଁ ଦେଶର ପ୍ରଥମ ସ୍କୁଲ ଖୋଲିଲେ, ସତୀ ପ୍ରଥା ବିରୁଦ୍ଧରେ ଲଢ଼ିଲେ, ଶିଶୁହତ୍ୟା ବନ୍ଦ କଲେ, ଜାତି ପ୍ରଥା ଆଉ ବ୍ରାହ୍ମଣବାଦ ବିରୁଦ୍ଧରେ ସ୍ୱର ଉଠାଇଲେ। ମାନେ ତାଙ୍କ କାମର ପରିସର ଥିଲା ବହୁତ ବଡ଼। ତେବେ ଏବେ ଏଇ ଦୁଇଟି ଚରିତ୍ରକୁ ପାଖାପାଖି ରଖି ଦେଖିବା, କ'ଣ ଚିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ ଏଇଠି, ପୁରା କଥାଟା ଏଇଠି ସ୍ପଷ୍ଟ ହେଇଯାଉଛି। ଗୋଟେ ପଟେ ଡକ୍ଟର ରାଧାକୃଷ୍ଣନ, ଯାହାଙ୍କ ନାଁରେ ଏତେ ବିବାଦ, ତାଙ୍କୁ ମିଳିଛି ଜାତୀୟ ଶିକ୍ଷକ ଦିବସର ସମ୍ମାନ। ଆଉ ଅନ୍ୟପଟେ ସାବିତ୍ରୀବାଇ ଫୁଲେ, ଯିଏ ଏତେ ତ୍ୟାଗ କଲେ, ଏତେ ସଂଘର୍ଷ କଲେ, ତାଙ୍କୁ କ'ଣ ମିଳିଲା? କେବଳ ମହିଳା ଶିକ୍ଷକ ଦିବସର ଆଖ୍ୟା। ଏହା କ'ଣ ଗୋଟେ ପ୍ରକାରର ଉପହାସ ନୁହେଁ? ତେବେ ଶେଷରେ ପ୍ରଶ୍ନଟା ସେଇଠି ରହିଲା। ଜଣେ ଶିକ୍ଷକର ପ୍ରକୃତ ଆତ୍ମା, ତାର ତ୍ୟାଗ ଆଉ ସମର୍ପଣକୁ ଏ ଦୁହିଁଙ୍କ ଭିତରୁ କିଏ ବେଶୀ ଭଲ ଭାବରେ ଦର୍ଶାଉଛନ୍ତି? କାହିଁକି ନା ଗୋଟେ ଦେଶ କାହାକୁ ନିଜର ଆଦର୍ଶ ମାନୁଛି, ସେଥିରୁ ହିଁ ସେ ଦେଶର ମୂଲ୍ୟବୋଧ କ'ଣ ତାହା ଜଣାପଡ଼େ। ଏହା ନିଶ୍ଚୟ ଏକ ଚିନ୍ତା କରିବା ଭଳି ବିଷୟ।